ଖାଉଛୁ କ'ଣ ସେ ତୁ ଚୋରଣୀଟା ଆଉ ମୁନୁର କାହିଁ ନେଇ ଯାଇଛୁ ତୁ ମୁନୁର କାହିଁ ଆଣିଛୁ ଦେ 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 ମୁନୁ ଖାଇବ ପୁରା ଆସିଛି ଆଉ ମୁନୁକୁ ଦବା ତୁ ଖାଇବୁନି ଆଉ ତୁ ତ ଖାଇବୁ ମୁନୁ କ'ଣ ଖାଇବ ଦେ ମୁନୁକୁ ଦବା ମୁନୁକୁ ଦବା ପକାଇଦେଲୁ ନୁଚି ନୁଚି ଖାଉଛୁ ର କହୁଛି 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 ଆହୁରି ମୁଁ ତୋର ଖାଇଦେଲି କହିଦେ ତୋର ଖାଇଦେଲି ଦେଖେ ତୁ କାହିଁ ତାର ଖାଉଛୁ ଲୋ ଦେଖେ ତୋର ଖାଇଦେଉଛି ତୋତେ ଦଉନି ଦଉ ତାକୁ ଯା ଯା ତୋର ଖାଇଦେ ହେଲି ମୁନୁ ଖାଇବୁ ଦଉନି ତତେ ବବିଲି ତତେ ଦଉନି ଏ ଦେଇକି ଖାଉଛି ନେ ବବିଲି ଚୋରଣୀ କାଇଁ ହେଇ ତ ଏରେ କାଇଁ କୁଆଡ଼େ ଗଲା ହେଇ ତ ଦଉନୁ ଦେ ତାକୁ ବବିଲି ଦେ ତାକୁ ଖଣ୍ଡେ ନେଇଗଲା ହେଇ ଦେ ତାକୁ ସେ ଖାଇବ ପରା କୁଆଡ଼େ ନେଇଯାଉଛି ମ ଦେ ମ ସେ ଖାଇବ ଦେ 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 ଦବୁନି ଆଉ କାମ ଦବ ତତେ କାମ ଦବ ମତେ କିଛି କହିବୁନି ମୁନୁ କାମୁଡ଼ିଲେ ମତେ କିଛି କହିବୁନି ଦେ ଦେ ତାକୁ ଦବା ଦେ ଦେ ଦଉନୁ ଦବୁନି ଦଉନୁ ଯା